ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 50 ଲିଟର ଦେଶୀ ମଦ ଜବତ ସହ 3 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ଅନୁସାରେ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଜଳେଶ୍ୱର ଅବକାରୀ ଥାନା ପାଖରୁ ଅର୍ଜୁନୀ ଗୁରୁଣ୍ଡିଆ ଗବରାଘାଟ ଅଞ୍ଚଳରେ ଚଢ଼ାଉ କରି 50 ଲିଟର ଉର୍ଦ୍ଧ୍ୱ ଦେଶୀ ମଦ ଜବତ ସହ 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫମାନେ ହେଲେ ରଘୁନାଥ ସିଂ, ବୁଧିଆ ସିଂ ଏବଂ ମିଥୁନ ପାତ୍ର ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।